ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧି କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗ୍ ବନେଇଛି। ଆପଣମାନଙ୍କୁ ଆଶା କରେ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ୟା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଫ୍ରେଣ୍ଡସ୍, ଆସନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିଛି ମୋର ହୋମ୍ ଟାଉନ୍ ଘରକୁ। ଘରର ରିପେୟାରିଂ କରିବାରେ ସବୁ ଥିଲା, ଖରାପ ହୋଇଯାଇଛି। 25 ବର୍ଷ ହୋଇଯାଇଛି ଏ ଘରକୁ, ତେଣୁକରି ଆମକୁ ଆଉଥରେ ନୂଆ କରିବାକୁ ହେବ। ତେଣୁକରି ପଳେଇ ଆସିଥିବାରୁ ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିପାରୁନାହିଁ, କୌଣସି କୁକିଂ କରିକି ଦେଖାଇ ପାରୁନାହିଁ। ତେଣୁକରି ଆଜିର ରେସିପି ନାହିଁ, ଅଳ୍ପ ରେସିପି ସହିତ ମୋର ବ୍ଲଗ୍ସ ଟିକେ ଟିକେ ଆପଣମାନଙ୍କୁ ଦେଖାଉଛି। ଆଶା କରେ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ବ୍ୟସ୍ତ ଭିତରେ ଅଳ୍ପ କିଛି ରୋଷେଇ ବି ବନାଇଥିଲି, ଯାହାକି ପଖାଳ ଆଜି ବନାଇଥିଲି। ତା ସହିତ ମାଛ ଆଣିଥିଲି ବଜାରରୁ, ଅଳ୍ପ ଭାଜି ତାକୁ ଖାଇବା ପାଇଁ। ଏବେ ଚାଲନ୍ତୁ ପ୍ରୋସେସ୍ କରିବା ମାଛ ଭାଜିବା ପ୍ରଥମେ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମାଛରେ ମୁଁ ତେଲ, ଲୁଣ, ହଳଦୀ, ଲେମ୍ବୁ ରସ ଆଗେ ଗୋଳାଇ ଦେଇଥିଲି। ଅଧା ଘଣ୍ଟା ପରେ ଏହାକୁ ଫ୍ରାଏ କରିନେବା, ଯାହାକି ମୁଁ ଏବେ ଏହାକୁ ଫ୍ରାଏ କରୁଛି ତେଲରେ। ଫ୍ରେଣ୍ଡସ୍, ଗୋଟାଏ ଜାଗାରେ ରହି ବୋର୍ ବି ଲାଗେ ମଣିଷକୁ। ଏବେ ମୁଁ ଏଇ ଜାଗାକୁ ଆସିଛି, ମୋତେ ବହୁତ ଭଲ ଲାଗୁଛି, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ କହୁଛି। ମୋର ରେସିପି ସତ ଆଣିପାରୁନାହିଁ, ଏଥିପାଇଁ ଆଣିପାରୁନାହିଁ, ଏଠାରେ କିଛି ସୁବିଧା ମୋର ନାହିଁ। ଯେହେତୁ ମୁଁ ଏଠୁ ରହୁନଥିଲି, ରୋଷେଇ କରିବାର ସେମିତି କିଛି ସୁବିଧା ନାହିଁ। ଅଳ୍ପକେ କରିକି ଦେଖାଉଛି। ଦେଖନ୍ତୁ, ମୋର ମାଛ ବି ବହୁତ ବଢ଼ିଆ ଭାବରେ ଫ୍ରାଏ ହୋଇଗଲା, କଲର୍ ବି ବହୁତ ବଢ଼ିଆ ଆସିଛି, ରେଡ଼୍ କଲର୍। ଏବେ ଚାଲନ୍ତୁ ମାଛକୁ ସବୁ କାଢ଼ି ନେବା। ଫ୍ରେଣ୍ଡସ୍, ଆଜି ଶୁକ୍ରବାର ଥିଲା। ପଖାଳ ସହିତ ମାଛ ଭଜା ବହୁତ ଭଲ ଲାଗିଥାଏ, ତେଣୁକରି ମାଛ ଭଜାରେ ଆଜି ପଖାଳ ଖାଇବା। ଏବେ ଆମର ମାଛ ଭଜା ହୋଇଗଲା, ଏହାକୁ କାଢ଼ି ନେବା। ଫ୍ରେଣ୍ଡସ୍, ଏବେ ଗରମ ହେଉଛି। କାଲି ଅଳ୍ପ ବର୍ଷା ହୋଇଥିଲା, ତଥାପି ମଧ୍ୟ ଗରମ ଲାଗୁଛି। ଗରମ ପାଗରେ ପଖାଳ ଖାଇଥିଲେ ଦେହକୁ ଟିକେ ଆରାମ ମିଳିଥାଏ। ତେଣୁକରି ପଖାଳରେ ଆମେ ମାଛ ଭଜା କରିଛୁ। ଏହା ସହିତ ଆମେ ଚାଲନ୍ତୁ ଆଉ କ'ଣ କରିଛନ୍ତି ଦେଖିନେବା। ଏଠାରେ ଦେଖନ୍ତୁ, ଆମର ମାଛ ଭଜା ବହୁତ ବଢ଼ିଆ ସେ ଭାଜି ହୋଇଗଲା, ଏବେ କାଢ଼ି ନେବା। ଏବେ ଆମେ ମାଛ ଭଜାକୁ ସବୁ ବନାଇ ନେଲେ। ଏବେ ଚାଲନ୍ତୁ ଆଉ ସବୁ ଯାହା ଅଛି ପଛରେ ଫ୍ରାଏ କରି ନେବା। ଫ୍ରେଣ୍ଡସ୍, ଏବେ ପଖାଳ ପାଇଁ ରେଡ଼ି ହୋଇଗଲା ମାଛ ଭଜା। ଏବେ ଆସନ୍ତୁ ଆମେ ପଖାଳ ସହିତ କ'ଣ ସବୁ କରିଛନ୍ତି ଦେଖିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ପଖାଳ ଭାତରେ ଲେମ୍ବୁ, କାକୁଡ଼ି ସାଲାଡ଼ ଆଉ କଞ୍ଚା ଲଙ୍କା ଲୁଣ, ମାଛ ଭଜା ଆଉ ବାଇଗଣ ଭଜା, ଛୋଟ ଗୋଲି ପିଆଜ ବା ଗୋଡ଼ି ପିଆଜ। ଫ୍ରେଣ୍ଡସ୍, ପଖାଳ ଭାତରେ ବାଇଗଣ ଭଜା ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ଜଣାଇବେ। ଭିଡ଼ିଓ ଯଦି ମୋର ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଶେଷରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଏତେ ସମୟ ମୋର ଭିଡ଼ିଓକୁ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଏମିତିରେ ମୁଁ ରେସିପି ଆଣିପାରୁନାହିଁ, ଏମିତି ଛୋଟ ବ୍ଲଗିଂ କରି ଆପଣମାନଙ୍କୁ ଦେଖାଉଛି। ଆଶା କରେ ଆଜିର ବ୍ଲଗିଂ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣ ଖୁସିରେ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଫ୍ରେଣ୍ଡସ୍, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ରେ ଆପଣଙ୍କର କିଛି କ୍ଷତି ହେବ ନାହିଁ, ବରଂ ମୋତେ ଗୋଟେ ସପୋର୍ଟ ମିଳିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ବାଏ, ସି you again.